ଯାହା ସାଙ୍ଗମାନେ ଆଜିର ମକର ସଂକ୍ରାନ୍ତିର ଏକ ଖୁସିର ମୁହୂର୍ତ୍ତରେ ମୁଁ ବାହାରିଗଲି ଲବଣଗିରି ଯାହାକି ସୁନ୍ଦରପଦାଠୁ 13 କିଲୋମିଟର ଖଣ୍ଡେ ପଡ଼ିବ ବାଟ। ମୁଁ ବାଇକ୍ ମାଧ୍ୟମରେ ବାହାରିଗଲି କାହିଁକିନା ଆଜି ଟିକେ ମୋର ଖୁସି ଥିଲା। ଆଉ ମୁଁ ବାହାରିଗଲି। ବର୍ତ୍ତମାନ ମୁଁ ଆସି ପାଖାପାଖି ପହଞ୍ଚିଗଲି ଲବଣଗିରି ମନ୍ଦିର ପାଖରେ। ଦେଖନ୍ତୁ ଲେଖା ହେଇଛି ୱେଲକମ୍ ଟୁ ଜଗନ୍ନାଥ ଟେମ୍ପୁଲ୍। ତ ନିହାତି ସୁନ୍ଦରପଦାରୁ 12 କିଲୋମିଟର ଖଣ୍ଡେ ହେବ ଏକ୍ଜାକ୍ଟଲି। ମୁଁ ଆଉ ମାଇଣ୍ଡରେ ରଖିନି, ସେଇଭଳିଆ ହେବ ବୋଧେ ସାଙ୍ଗମାନେ। ଆଉ ମୁଁ ଆସି ମାନେ ମନ୍ଦିରର ପାଦଦେଶରେ ପହଞ୍ଚିଗଲି। ତ ମୁଁ ଧୀରେ ଧୀରେ ବାଇକ୍ ମାଧ୍ୟମରେ ଉପରକୁ ଯାଉଛି। ଏଇଟା ସାଙ୍ଗମାନେ ପାହାଡ଼ କଟା ହେଇକି ତିଆରି ହେଇଛି। ଦେଖିପାରୁଥିବେ ଆପଣ, ଏଇଟା ଯେଉଁ ପୁରା ଏକଦମ ସେ ପାହାଡ଼ ଥିଲା, ପାହାଡ଼କୁ କାଟି କରିଛନ୍ତି। ଆଉ ରାସ୍ତା ଫାସ୍ତା ଆହୁରି ଡେଭଲପିଂ ହେବ, ହେଇନି ବର୍ତ୍ତମାନ, କିନ୍ତୁ ଯାହା ବହୁତ ଉପରେ ଅଛି, ଯେଉଁଟାକି ଭଲ ଲାଗୁଛି ଆଉ ସୁନ୍ଦର ବି ଲାଗୁଛି। ଆଉ ଆଜି ଯେହେତୁ ମୁଁ ବେଳାଳି ପଳେଇ ଆସିଛି, ଲୋକ ଟିକେ କମ୍ ଅଛନ୍ତି, କିନ୍ତୁ ଧୀରେ ଧୀରେ ଲୋକ ସଂଖ୍ୟା ଆହୁରି ବଢ଼ିବ ଦେଖିବେ ସାଙ୍ଗମାନେ। ତଥାପି ଲୋକ ଆସୁଛନ୍ତି, କିନ୍ତୁ ଆହୁରି ବଢ଼ିବ ଲୋକ। ଆଉ ଏଠି ଦେଖିପାରୁଥିବେ କାର୍ଯ୍ୟକ୍ରମ ହେଇଛି, ଡେଭଲପିଂ ଆହୁରି ହେବ ସାଙ୍ଗମାନେ। କିନ୍ତୁ ଗୋଟେ ପିସଫୁଲ୍ ଭାଇବ୍ ଯଦି ଆପଣଙ୍କୁ ଦରକାର, ଫାଇନାଲି ଆପଣ ଲବଣଗିରି ଆସି ଦେଖନ୍ତୁ। ଗୋଟେ ପିସଫୁଲ୍ ଭାଇବ୍ ଆପଣଙ୍କୁ ମିଳିବ। ଚାରିଆଡ଼େ ଶାନ୍ତି ଆଉ ଏକଦମ କିପ୍ ଆଣ୍ଡ କ୍ୱାଇଟ୍ ଅଛି, ଭଲ ଲାଗୁଛି। ଦେଖିପାରୁଥିବେ ମୁଁ ଆସି ଅଲରେଡ଼ି ପହଞ୍ଚିଗଲି ମନ୍ଦିର ଉପରେ। ଆଉ ମୋ ପଛପଟେ ଅଛନ୍ତି ମା ବିମଳାଙ୍କ ମନ୍ଦିର, ଆଉ ସେପଟେ ରହିଲେ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଇଟା ହେଉଛି ଆମର ବଜରଙ୍ଗବାଲି ମନ୍ଦିର, ଏଇଟା ମା ବିମଳାଙ୍କ ମନ୍ଦିର। ଆଉ ସେପଟେ ମୁଁ ଯାଉଛି ଟିକେ ମାଆଙ୍କୁ ଦର୍ଶନ କରିବି। ଦର୍ଶନ କରିକି ଆଗେ ତାଙ୍କ ଆଶୀର୍ବାଦ ନ ନେଲେ କେମିତି ହେବ। ତାକୁ ନେଇଯିବା ଠାକୁରଙ୍କ ଦର୍ଶନ କରିସାରିକି ତାପରେ ଆଜି ବହୁତ କିଛି ଅଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ଏଇଟା ଜଗନ୍ନାଥଙ୍କ ମନ୍ଦିର। ଏପଟେ ଏଇଟା ଆମର ମା ବିମଳାଙ୍କ ମନ୍ଦିର। ଆଜି ଯେହେତୁ ମକର ସଂକ୍ରାନ୍ତି, ଭିଡ଼ ତ ଲାଗି ରହିଛି। ଇଏ ତ ଆରମ୍ଭ, ଆହୁରି ଆଗକୁ ଆହୁରି ବହୁତ ଭିଡ଼ ହେଉଛି। ତ ମୁଁ ଚାଲିଗଲି ଫାଷ୍ଟ ଜଗନ୍ନାଥ ମନ୍ଦିରକୁ। ଦୀପ ଜାଳିକି ଟିକେ ମନ୍ଦିରରେ ଠାକୁରଙ୍କୁ ଆରତି କରିଦେଲି। ଠାକୁରଙ୍କୁ ମୁଁ ପ୍ରାର୍ଥନା କଲି ଯେ ମୋର ଶୁଭ କାମନା ମୋର ପୂରଣ କରନ୍ତୁ। ଯେଉଁ ପରିସ୍ଥିତି, ଯେଉଁ ଖୁସିରେ ମୁଁ ଆପଣଙ୍କ ପାଖକୁ ଆସିଛି, ସେଇଟା ସବୁବେଳେ ଆପଣ ମୋ ଉପରେ ଆଶୀର୍ବାଦ ବନେଇ ରଖନ୍ତୁ କହି ଠାକୁରଙ୍କୁ ମୁଁ ଟିକେ ଆଗେ ପୂଜା ଅର୍ଚ୍ଚନା କରିଦେଲି, ଠାକୁରଙ୍କୁ ଆଳତି କରିକି। ତାପରେ ମୁଁ ଚାଲିଲି ମନ୍ଦିର ଭିତରକୁ ଠାକୁରଙ୍କୁ ଦେଖିବାକୁ। ସେଠି ମନ୍ଦିର ଭିତରେ ତ ଲେଖା ହେଇଛି ଯେ ଫଟୋଗ୍ରାଫି ମନା, ତଥାପି ବହୁତ ଲୋକ ଫଟୋଗ୍ରାଫି କରୁଛନ୍ତି। ମୁଁ କିନ୍ତୁ ଯେହେତୁ ଲେଖା ହେଇଛି ପାଳିବା ନିମନ୍ତେ, ମୁଁ ଆଉ ଫଟୋଗ୍ରାଫି କଲି ନାହିଁ। ତ ମୁଁ ସେଠି ଜଗନ୍ନାଥ ମନ୍ଦିରରେ ଠିଆ ହେଇକି ଆପଣଙ୍କୁ ସାଇଡ଼୍ର ଭିଉ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭିଉ ଅଛି, ଯେଉଁଟାକି ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗିବ ଆଉ ଖୁସି ମଧ୍ୟ ଲାଗିବ। ଆଉ ଆପଣଙ୍କୁ ଗୋଟେ ପିସଫୁଲ୍ ଭାଇବ୍ ମିଳିଯିବ। ଥରେ କେବେ ଯାଇକି ସେଠି ଦେଖନ୍ତୁ ଲବଣଗିରି ଜଗନ୍ନାଥ ଟେମ୍ପୁଲ୍। ଏଠି ଆସିକି ମୁଁ ବର୍ତ୍ତମାନ ବଜରଙ୍ଗବାଲିଙ୍କ ମନ୍ଦିରକୁ ଆସିଛି। ଏଇଟା ବଜରଙ୍ଗବାଲି ବି ଆମର ଗୁରୁ, ତାଙ୍କୁ ନ ଦେଖା କଲେ କେମିତି ହେବ। ତେଣୁକରି ବଜରଙ୍ଗବାଲିଙ୍କ ମନ୍ଦିରକୁ ମୁଁ ଯାଉଛି, ତାଙ୍କୁ ଟିକେ ନିହାତି ଦେଖା କରିବାକୁ ପଡ଼ିବ। ସେଠି ଯାଇ ମୁଁ ତାକୁ ବଜରଙ୍ଗବାଲିଙ୍କୁ ପ୍ରଣାମଟେ ମାରିଲି। ଆଉ ଧୀରେ ଧୀରେ ତ ଭିଡ଼ ବଢ଼ୁଛି, ଆପଣ ଦେଖିପାରୁଥିବେ ଲୋକ ଧୀରେ ଧୀରେ ବଢ଼ୁଛନ୍ତି। କିନ୍ତୁ ଯାହା ହଉ ଲୋକମାନେ ଗୋଟେ ଜାଗା ହେଇଛି ସେଇଭଳିଆ, ଲୋକମାନଙ୍କୁ ବହୁତ ଭଲ ଲାଗୁଛି। ବଜରଙ୍ଗବାଲିକି ପୂଜା କରିସାରିକି ବର୍ତ୍ତମାନ ଆମେ ବାହାରି ଯିବା ଜଗନ୍ନାଥ ମନ୍ଦିର ସାଇଡ଼୍ କିଛି ଭିଡ଼ିଓ କରିବା ପାଇଁ। ଦେଖିପାରୁଥିବେ ମୁଁ ଆସିଛି ଲବଣଗିରି, ଯେଉଁଠିକି ଆମର ଜଗନ୍ନାଥଙ୍କ ମନ୍ଦିର ତିଆରି ହେଇଛି। ପଛପଟେ ମୋର ବ୍ୟାକ୍ଗ୍ରାଉଣ୍ଡରେ ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର। ବହୁତ ମନ୍ଦିର ଅଛି, ବିମଳା ମନ୍ଦିର ଅଛି, ମା ବିମଳାଙ୍କର, ଲକ୍ଷ୍ମୀଙ୍କର ଅଛି। ଯାହା ହଉ ଆଜି ଗୋଟେ ଜୀବନର ଖୁସି ଟାଇମ୍ରେ, ଯାହା ହଉ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ଆସିଛି। ଏଠିକାର ମେନ୍ ଆଟ୍ରାକ୍ସନ୍ ହେଉଛି ଜଗନ୍ନାଥଙ୍କ ଟେମ୍ପୁଲ୍, ଯେଉଁଟାକି ଏଇ ମନ୍ଦିରଟି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏଇଟା ମେନ୍ ଆଟ୍ରାକ୍ସନ୍ ଜଗନ୍ନାଥ ଟେମ୍ପୁଲ୍। ବହୁତ ସାରା ମନ୍ଦିର ଅଛି, କିନ୍ତୁ ତାଙ୍କର ମେନ୍ ଆଟ୍ରାକ୍ସନ୍ଟା ହେଉଛି ଜଗନ୍ନାଥ ଟେମ୍ପୁଲ୍। ଏଠି ମା ଲକ୍ଷ୍ମୀଙ୍କ ମନ୍ଦିରଟେ ଅଛି, ତଥାପି ବହୁତ ଲୋକ ସେଠି ଅଛନ୍ତି। ଯାହା ହଉ ମନ୍ଦିର କରିଛନ୍ତି, ଏଠି ବହୁତ ଭଲ ଲାଗୁଛି। ଦେଖନ୍ତୁ ମକର ସଂକ୍ରାନ୍ତିରେ ଆଜି ଭିଡ଼ ବଢ଼ିଲା, କହିଥିଲି ଆପଣଙ୍କୁ ଭିଡ଼ ବଢ଼ିବ। ଦେଖନ୍ତୁ କେତେ ଭିଡ଼ ବଢ଼ିସାରିଲାଣି। ଏମିତି ଲୋକ କେତେ ଲାଇନ୍, ମୁଁ ଯାଇଲା ବେଳେ ଏତେ ଲୋକ ନଥିଲେ କି ଲାଇନ୍ ଦେବାକୁ ପଡ଼ୁନଥିଲା, ମୁଁ ଆରାମସେ ଦେଖିଥିଲି। କିନ୍ତୁ ଏବେ ବର୍ତ୍ତମାନ ଏତେ ଭିଡ଼ ଯେ ଲାଇନ୍ ଦେବାକୁ ପଡ଼ୁଛି। କେତେ ଲୋକ ଲାଇନ୍ ଦେଇକି ଠିଆ ହେଇଛନ୍ତି ଦେଖିପାରୁଥିବେ ଆପଣମାନେ। ପ୍ରବଳ ଭିଡ଼ ଅଛି ସାଙ୍ଗମାନେ, ମକର ସଂକ୍ରାନ୍ତି ଯେହେତୁ ଭିଡ଼। ସେଠି ମହାପ୍ରସାଦ କତିରେ ବି ପ୍ରବଳ ଭିଡ଼ ସାଙ୍ଗମାନେ। ତଥାପି କ'ଣ କରିବା, ଆଇଛ ମାନେ ତ ଦେଖିକି ଭରପୁର ମନ ଏନ୍ଜୟ କରି ତ ଠାକୁରଙ୍କ ପାଖରୁ ଯିବା ନା। ତ ସେଇଟା ମହାପ୍ରସାଦ ପାଇଁ ଦେଖନ୍ତୁ କେତେ ଭିଡ଼, କେତେ ଲାଇନ୍ ଲାଗିଛି। କ'ଣ କରିବା, ଖାଇକି ଯିବି ଆଜି ଯାହା ହେଲେ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଫାଇନାଲି ଆସିଯାଇଛି ଲବଣଗିରି। ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ପାହାଡ଼ର ଭିଉ। ଦେଖିପାରୁଥିବେ ଏଇ ଯେଉଁ ପାହାଡ଼ର ଭିଉଟା ଅଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ଆପଣ। ମାନେ ଯାହା ହଉ ସାଙ୍ଗମାନେ, ଆସିକି ଏତେ ଶାନ୍ତି ଲାଗୁଛି, ଯେ ଏତେ ପିସଫୁଲ୍ ଲାଗୁଛି। ଭାଇ ମୁଁ ବୋଧେ ଭୁବନେଶ୍ୱରରେ ଏତେ ବଢ଼ିଆ ଜାଗା ଦେଖିନି କେବେ। ଯାହା ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଏପଟେ ମନ୍ଦିର ମାନେ ଆମର ସବୁ ଅଛି, ଏପଟେ ମନ୍ଦିର ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମନ୍ଦିର ଗୁଡ଼ା ଯେଉଁଟାକି ଏକଦମ ସୁନ୍ଦର ସାଙ୍ଗମାନେ। ଆଉ ଆପଣ ଏଇଟା ଆସିବେ, ପାହାଡ଼ ଉପରେ ଏଇଟା ତିଆରି ହେଇଛି।
जोटा कि बहुत बढ़िया लगुच पहाड़ सहित एकदम सुंदर लगुच पहाड़ उपरको आप गाड़ी चढ़ी आसवे जोटा कि यही टाइप आसवे जब पहाड़ गढ़ी आसवे भ्यूटा देखिपारे यही टाइप आप आसवे से आसवे आड़ को लेकिन आसवे जाओ मुझे आसी ऊपर बुलूची आप टिकेट अलरेडी करदे महाप्रसाद खाई बोली रुहतु सांग मैंने आपको टिकेटा देखा यहीटा हूँ मो टिकेट महाप्रसाद यहाँ मो टिकेट सांग मैंने प्रसाद खाइबी आज खाई जी ଏଠି ଗୋଟେ ଅବସ୍ଥା ଦେଖିଲେ ପ୍ରସାଦକୁ ବୁଫେ ରକମର ବାଢ଼ୁଛନ୍ତି ଟିକେଟ୍ ଲାଇନ୍ ଦେଇ ଠିଆ ହେଲୁ ଠିକ୍ ଅଛି କିନ୍ତୁ ମହାପ୍ରସାଦ ଆମେ ତଳେ ବସି ଖାଇବା କଥା କିନ୍ତୁ ବୁଫେ ରକମ ବାଢ଼ୁଛନ୍ତି ସେମିତି କିଛି ସୁବିଧା ନଥିବାରୁ ଆମେ ଏଠି